କଟକରେ ମା ଶ୍ୟାମାକାଳୀଙ୍କ ବାର୍ଷିକ ମହୋତ୍ସବ 2024 ଓ ତ୍ରୟୋଦଶ ଅଖଣ୍ଡ ଭଜନ ସମାରୋହ କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକ। 20,000 ଭକ୍ତଙ୍କ ପ୍ରସାଦ ସେବନ ବ୍ୟବସ୍ଥା ଏବଂ ଅଖଣ୍ଡ ଭଜନ ସମାରୋହ, ଓଡ଼ିଶୀ ନୃତ୍ୟ, ଭିନ୍ନକ୍ଷମ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ, ସଂକୀର୍ତ୍ତନ ପରିବେଷଣ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଐତିହ୍ୟ କଟକ ସହରର ସର୍ବପୁରାତନ ତଥା ମାଳିକା ରଚିତ କାଳିଆବୁଦା ମା ଶ୍ୟାମାକାଳୀ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାଳୀପୂଜାରେ ମା ଶ୍ୟାମାକାଳୀଙ୍କ ପୀଠରେ ବହୁ ଆଡମ୍ବରରେ ପୂଜାର୍ଚ୍ଚନା କରାଯିବା ସହ ମାଙ୍କ ବାର୍ଷିକ ମହୋତ୍ସବ 2024 ଓ ଅଖଣ୍ଡ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ମାଙ୍କ ମନ୍ଦିରରେ କାର୍ଯ୍ୟକାଳୀନ ପରିଚାଳନା କମିଟି ତରଫରୁ ମାଙ୍କ ବୈଠକ ଆରମ୍ଭ ହୋଇଥିଲା। ଶ୍ୟାମାକାଳୀ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ପରିଚାଳକ ଅଶୋକ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ଈଶାନ ମହାନ୍ତି ମନ୍ଦିରର ଉନ୍ନତିକରଣ, ମାଙ୍କ ମହିମା ସମ୍ପର୍କରେ ପ୍ରକାଶ କରିଥିଲେ। ଚଳିତ ବର୍ଷ ପୂଜାର ପ୍ରଥମ ଦିବସରେ ପ୍ରାତଃ 7:00 ରାତି 10:00 ପର୍ଯ୍ୟନ୍ତ ଅଖଣ୍ଡ ଭଜନ ସମାରୋହ, ଅହରହ ପ୍ରସାଦ ସେବନ, ଦ୍ୱିତୀୟ ଦିନ ଓଡ଼ିଶୀ ନୃତ୍ୟ, ଭିନ୍ନକ୍ଷମ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ ଓ ତୃତୀୟ ଦିନ ସଂକୀର୍ତ୍ତନ ପରିବେଷଣ ପୂଜା କମିଟି ସାହି ମୁରବୀ, ସମାଜସେବୀ, ସାମାଜିକ ସଂଗଠନ, ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କୁ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟିର ସଂଯୋଜକ ଜିତେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। ଆଶୁତୋଷ ମହାନ୍ତି, ଦୈତାରୀ ସ୍ୱାଇଁ, ପ୍ରକାଶ ପରିଡ଼ା, ଅଭୟ କୁମାର ପଣ୍ଡା, ଅକ୍ଷୟ ପଣ୍ଡା, ପ୍ରକାଶ ଦାସ, ଗଣେଶ ରାଉତ, କର୍ପୋରେଟର ସୁବ୍ରତ ଘଡ଼େଇ, ଜେ କାମେଶ୍ୱର ରାଓ, ସ୍ୱର୍ଣ୍ଣପ୍ରଭା ପଶାୟତ, ସମାଜସେବୀ ସଞ୍ଜୟ ଜେନା, ବିଜୟଲକ୍ଷ୍ମୀ ମହାପାତ୍ର, ଚିରଞ୍ଜୟ ସାହୁ, ବିଶ୍ୱଜିତ ଜେନା ଉପସ୍ଥିତ ରହି ସୁଚିନ୍ତିତ ମତାମତ ପ୍ରଦାନ କରିବା ସହ ମାଙ୍କର ବାର୍ଷିକ ମହୋତ୍ସବ ବହୁ ଆଡମ୍ବରରେ କରାଯିବା ପାଇଁ ସମସ୍ତ ପ୍ରକାର ସହଯୋଗ ରହିବ ବୋଲି ପ୍ରକାଶ କରିଛନ୍ତି। ଏଥିରେ କଟକ ଶିଖରପୁର ନଦୀକୂଳ ସାହି ଗଣେଶ କ୍ଲବ କର୍ମକର୍ତ୍ତା ସହଯୋଗ କରିଥିଲେ। ଶ୍ୟାମାକାଳୀ ମନ୍ଦିରର ପରିଚାଳନା କମିଟିର ମୁଖ୍ୟ, ଏ ବର୍ଷର ଯେଉଁ ପ୍ରୋଗ୍ରାମ ରହିଛି ଆମର ଅଖଣ୍ଡ ଭଜନ 31-10 ହବ, ଦ୍ୱିତୀୟ ଦିନ ହବ ମୁଖବଧିର ଭଜନ ଓ ଓଡ଼ିଶୀ ଡ୍ୟାନ୍ସ, ତୃତୀୟ ଦିନ ହବ ବାଇଦିକ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ ପରିବେଷଣ ହବ ଓ 20,000 ଲୋକଙ୍କର 3 ଦିନ ଭିତରେ ମାନେ ଖାଦ୍ୟ ବିତରଣ କରାଯିବ। ସବୁ ଯେକୌଣସି କଟକ ଟାଉନରୁ ଯେକୌଣସି ଭକ୍ତ ଆସନ୍ତୁ, ସମାଜସେବୀ ଆସନ୍ତୁ, ମିଡ଼ିଆ ଭାଇମାନେ ଆସନ୍ତୁ କି ମାନେ ଗାଁ ମୁରବୀ ମାନେ ଆସନ୍ତୁ, ଯେକୌଣସି ମୁରବୀ ଆସନ୍ତୁ, ଆମେ ସମସ୍ତଙ୍କୁ ସମର୍ଥିତ କରିବୁ ଓ ମାନେ ପ୍ରସାଦ ସେବନ କରି ତାଙ୍କୁ କଟକର ଭାଇଚାରାଟା ବଞ୍ଚେଇ ରଖିବୁ। ମୋ ନାଁ ଆଜ୍ଞା ଈଶାନ ମହାନ୍ତି, ମୁଁ ବରିଷ୍ଠ ଅଧିବକ୍ତା ଓଡ଼ିଶା ହାଇକୋର୍ଟରେ, ମୁଁ ପ୍ରାକ୍ତନ ସଭାପତି ଓଡ଼ିଶା ହାଇକୋର୍ଟର। ଆଜ୍ଞା ମୁଁ ମୋର ଆଇନ ଯେତେବେଳେ ପଢୁଥିଲି, ଯେତେବେଳେ ଗ୍ରାଜୁଏସନ କରୁଥିଲି ସେତେବେଳେ ଠୁ କାଳୀ ମନ୍ଦିର ସାଙ୍ଗରେ ମୁଁ ଜଡ଼ିତ 1970 ମସିହାରୁ। ଇଏ ଆଜ୍ଞା ଅତି ପୁରାତନ, ଏଇ ମହାଶ୍ମଶାନରେ ଇଏ ପ୍ରତ୍ୟକ୍ଷ ଠାକୁରାଣୀ, ଇଏ ପ୍ରଥମେ ରହୁଥିଲେ, ମାଙ୍କର ଥିବା ଆସ୍ଥାନ ଯୋଉଠି ଆପଣଙ୍କର ମହାନଦୀ ବ୍ରିଜ ହେଇଛି, ହିନ୍ଦୁସ୍ତାନ କମ୍ପାନୀର ପ୍ରଥମ ବ୍ରିଜ, ତା ତଳେ ରହୁଥିଲେ। ଯେତେବେଳେ ବ୍ରିଜ ଆରମ୍ଭ ହେଲା ମାଙ୍କୁ ଆସ୍ଥାନ ଏଇ ଜାଗାକୁ, ସେତେବେଳେ ମାଙ୍କ ଆସ୍ଥାନ ଏଇ ଜାଗାରେ ଆସିକିରି ହେଲା। ପ୍ରଦୀପ୍ତ କୁମାର ନନ୍ଦ, ମାଙ୍କର ଅଲୌକିକ କହିଲେ ଆପଣ ତ ଜାଣନ୍ତି, ଆସିନି ବାସିନି ଘର ଘରି ବାଦିନି ବିଶ୍ୱ ବିଳାସିନି ଭାବ ମତେ, ଜୟ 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 ହ ଶ୍ୟାମା କାଳିକା ପାଦ ପଦ୍ମଂ ନମସ୍ତୁତେ, ଶ୍ମଶାନ ବାସିନୀ ମହାଘୋର ନାଦିନୀ କୁଞ୍ଚିକ କେଶିନୀ ଭାବ ପ୍ରଦେ, ଜୟ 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 ହ ଶ୍ୟାମା କାଳିକା ପାଦ ପଦ୍ମଂ ନମସ୍ତୁତେ। ମା ଅଭୟା ଅଜୟା ଅଭୟ ସୋହ ବରଦିକା, ଭକ୍ତବତ୍ସଳା ଭକ୍ତ ଶୋଭିକା ଭକ୍ତ କାଞ୍ଚି ନିପ୍ରଦିକା। ଯେତେବେଳେ ଭକ୍ତଟିଏ ତାର ମନବାଞ୍ଛା ପୂର୍ଣ୍ଣ ପାଇଁ ମାଙ୍କ ପାଖକୁ ଦୌଡ଼ି ଆସେ, ସୁନିଶ୍ଚିତ ମା ତା ମନବାଞ୍ଛା ପୂର୍ଣ୍ଣ କରନ୍ତି ଏବଂ ତାର ମନବାଞ୍ଛା ପୂର୍ଣ୍ଣ ହେଲା ପରେ ମାଙ୍କ ପାଖକୁ ଏହିଭଳି ବହୁ ସଂଖ୍ୟାରେ ଭକ୍ତ ଆସନ୍ତି, ମାଙ୍କ ପାଖରେ ନିଜର ମନବାଞ୍ଛା ପୂର୍ଣ୍ଣ କରି ଯାଆନ୍ତି। କଟକରୁ ଜ୍ୟୋତ୍ସ୍ନା ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।